ଫ୍ରେଣ୍ଡସ୍, ଜେଇ ମେନ୍ ପରୀକ୍ଷା ଯିବା ଆସିବା ଏବଂ ରହିବା ଦାୟିତ୍ୱ ନେବେ ସରକାର। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଯୁଗ୍ମ ପରୀକ୍ଷା ପ୍ରବେଶିକା ମେନ୍ ଅନୁଷ୍ଠିତ ହେବ। ଏଥିରେ ପ୍ରାୟ 37,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଓଡ଼ିଶାର 7ଟି ସହରରେ ପ୍ରାୟ 2600 କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟ ସରକାର ସୁବ୍ୟବସ୍ଥା କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ତ୍ରିପାଠୀ କହିଛନ୍ତି, ପିଲାମାନଙ୍କର ଜିଲ୍ଲା ମୁଖ୍ୟାଳୟ ଠାରୁ ପରୀକ୍ଷା କେନ୍ଦ୍ର ଓ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରୁ ଗୃହ ଜିଲ୍ଲା ପର୍ଯ୍ୟନ୍ତ ରାଜ୍ୟ ସରକାର ପରିବହନ ବ୍ୟବସ୍ଥା କରିବେ। କେବଳ ଛାତ୍ରଛାତ୍ରୀ ନିଜର ଆଡ଼ମିଟ୍ କାର୍ଡ଼ ଦେଖାଇଲେ ମାଗଣାର ପରିବହନ ସୁବିଧା ନେଇପାରିବେ। ପରୀକ୍ଷା କେନ୍ଦ୍ରରେ ପିଲାମାନେ ରହିବାର ଆବଶ୍ୟକତା କରୁଥିବାରୁ ଏଥିପାଇଁ ସରକାରଙ୍କ ତରଫରୁ କରାଯାଇଥିବା ନୋଡାଲ୍ ସେଣ୍ଟର ବ୍ୟବସ୍ଥା କରିବ। ମୁଖ୍ୟ ଶାସନ ସଚିବ କହିଛନ୍ତି, COVID-19 ଯୋଗୁଁ ସ୍ଥିତି ଖରାପ ଥିବା ବେଳେ ଜେଇ ପରୀକ୍ଷା କରାଯିବ। କିଛି ପ୍ରାର୍ଥୀ ନିଜର ରହିବା ଏବଂ ପରିବହନ ପାଇଁ ଚିନ୍ତା କରିଥିବେ। ଯାହାର ପରିବହନ ଓ ରହିବା ଦରକାର ଅଛି ତାଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦେବେ। ଯେଉଁମାନେ ନିଜର ଯୋଗ୍ୟତା ଏବଂ ରହିବା ବ୍ୟବସ୍ଥା କରିନାହାନ୍ତି ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିବେ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ପ୍ରାର୍ଥୀଙ୍କୁ ଯେପରି ଅସୁବିଧା ନ ହେବ ସେଥିପାଇଁ ପ୍ରଶାସନ ଏବଂ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ଆସିଥିଲେ ସେମାନଙ୍କୁ ସହଯୋଗ କରିବୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଛାତ୍ରଛାତ୍ରୀଙ୍କୁ ଯେପରି ଅସୁବିଧା ନ ହୁଏ ସେଥିପାଇଁ ସୁବ୍ୟବସ୍ଥା କରାଯାଉଛି। ଶ୍ରୀ ତ୍ରିପାଠୀ କହିଛନ୍ତି, 37,000ରୁ 16,000ରୁ 17,000 ପ୍ରାର୍ଥୀ ଭୁବନେଶ୍ୱର ଏବଂ କଟକରେ ପରୀକ୍ଷା ଦେବେ। ଜେଇ ପରୀକ୍ଷା ନେଇ ଜିଲ୍ଲା ପ୍ରଶାସନ, ପୁଲିସ ଓ ପରିବହନ କମିଶନଙ୍କୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବା ପରେ ପିଲାମାନଙ୍କୁ ପହଞ୍ଚାଇବାର ଦାୟିତ୍ୱ ପ୍ରଶାସନ ନେବ। ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ବସ୍ ଯୋଗାଇ ଦିଆଯିବ। ପିଲାମାନଙ୍କୁ ବସ୍ ଭଡ଼ା ଦେବାକୁ ପଡ଼ିବ ନାହିଁ। ନିଟ୍ ପରୀକ୍ଷା ପାଇଁ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ସୂଚନା ଏବଂ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ କହିଛନ୍ତି, ଜେଇ ପରୀକ୍ଷା ଦେବାକୁ ଯାଉଥିବା ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବା ପାଇଁ କୌଣସି ସମୟ ହେବ ନାହିଁ। ପ୍ରତି ଜିଲ୍ଲାର ଗୋଟିଏ ଲେଖାଏଁ ITI କଲେଜକୁ ନୋଡାଲ୍ ସେଣ୍ଟର କରାଯାଉଛି। ଯେଉଁ ପ୍ରାର୍ଥୀମାନେ ପରିବହନ ଆବଶ୍ୟକତା ରହିଛି ତା ପାଇଁ ସରକାର ବ୍ୟବସ୍ଥା କରିବେ। ଏଥିପାଇଁ ଛାତ୍ରଛାତ୍ରୀ ନୋଡାଲ୍ ସେଣ୍ଟରକୁ ଟେଲିଫୋନ୍ ମାଧ୍ୟମରେ ଜଣାଇ ପାରିବେ। ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କ ଦ୍ୱାରା ପରିବହନ ବ୍ୟବସ୍ଥା କରାଯିବ। ସରକାରୀ ଘରୋଇ ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜରେ ଥିବା ହଷ୍ଟେଲରେ ପିଲାମାନେ ରହିପାରିବେ। ନୋଡାଲ୍ ITIରେ ଏକ ସେଲ୍ କରାଯିବ ଏବଂ ପିଲାମାନେ କିପରି ପରୀକ୍ଷା ଦେବେ ଏବଂ କେଉଁଠି ରହିବେ ସେମାନେ ଦାୟିତ୍ୱ ନେବେ। ପରୀକ୍ଷା କେନ୍ଦ୍ରରୁ ପିଲାମାନଙ୍କ ଗୃହ ଜିଲ୍ଲା ନେବା ପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ବ୍ୟାପକ ଯୋଜନା କରାଯାଇଛି। ଆଶା କରୁଛି ଭିଡ଼ିଓଟି ଲାଭଦାୟକ ହୋଇଥିବ। ହୋଇଥିଲେ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।